ରିକ୍ରୁଟମେଣ୍ଟ ପ୍ରୋସେସ୍ଟି ଆସିଛି ଆପଣମାନଙ୍କ ପାଇଁ। ଗ୍ରାମୀଣ ଡାକ ସେବକ ପଦବୀର ଏକ ନୂଆ ନିଯୁକ୍ତି ସୁଯୋଗଟିଏ ରହିଛି। ତେବେ ପୂର୍ବରୁ ଆପଣମାନଙ୍କୁ 38,000 କିଛି ପୋଷ୍ଟର ନିଯୁକ୍ତି ଭିତ୍ତିକ ସୂଚନା ଦେଇ ରଖିଥିଲି, ଯାହାକି ଗ୍ରାମୀଣ ଡାକ ସେବକ ପଦବୀର ଅଲ୍ ଇଣ୍ଡିଆ ବେସିକ୍ ରହିଥିଲା। କିନ୍ତୁ ଏଇ ଯେଉଁ ପୋଷ୍ଟଟି ଆସିଛି 650 ପଦବୀର ଭ୍ୟାକେନ୍ସି ନେଇକି, ତାହା ଆସିଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ, ଯେଉଁଥିରେ କି ଆପଣମାନଙ୍କୁ ପୁନର୍ବାର ଗ୍ରାମୀଣ ଡାକ ସେବକ ପଦବୀର ନିଯୁକ୍ତିରେ ସୂଚନା ଦିଆଯାଉଛି। ତେବେ ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ରହିଛି, ଏଥିରେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ଏଥିରେ ଯେଉଁ ଏକ୍ଜାମ୍ କରାଯିବ, ତାହା ଭିନ୍ନ ରହିଛି ଆପଣମାନଙ୍କର ପୂର୍ବଥର ଯେଉଁ ରିକ୍ରୁଟମେଣ୍ଟ ରହିଥିଲା ଗ୍ରାମୀଣ ଡାକ ସେବକ ପଦବୀର, ତାଠୁ ଏଥିରେ ଭିନ୍ନ ଦେଖିବାକୁ ମିଳୁଛି। କ'ଣ ନା, ଏଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ କରାଯିବ, ଯେଉଁଟାକି ଆପଣମାନଙ୍କର ରିଟର୍ନ ଏକ୍ଜାମ୍ ବେସିକ୍ରେ ଚୁଜ୍ କରାଯିବ, ଏବଂ ଏଥିରେ ସାଲାରି ଆପଣମାନଙ୍କୁ 30,000 ମିଳିବ, ଏବଂ ଏଥିସହିତ ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ବି ମ୍ୟାଟର କରୁଛି। ତେବେ ନିଶ୍ଚିତ ରୂପେ ଏଥିରେ ଡିଟେଲ୍ସ ଇନଫର୍ମେସନ୍ ସେୟାର କରିବି, ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ୱାଚ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, କାହିଁକିନା ଏଠି ଯେଉଁ ଅପଡ଼େଟ୍ ରହିଛି, ଓଡ଼ିଶାରେ ମଧ୍ୟ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ ଡିଟେଲ୍ସ ଜବ୍ର ଅପଡ଼େଟ୍ଟିକୁ ଜାଣି ରଖିବା। ତେବେ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଇୟର୍ନ କରିବାକୁ ଚାହୁଁଛନ୍ତି ମୋବାଇଲ୍ ମାଧ୍ୟମରେ, ଆଣ୍ଡ୍ରଏଡ଼୍ ଫୋନ୍ ଥ୍ରୁରେ ଆପଣମାନେ କିଛି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ବଢ଼ିଆ ଆପ୍ଲିକେସନ୍ ରହିଛି, ଯାହାର ନାଁ ରହିଛି ୟର୍ନ ଇଜି ଆପ୍ଲିକେସନ୍। ଯେଉଁ ଆପ୍ଲିକେସନ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋର୍ରେ ମିଳିଯିବ, ତେବେ ସେଠାରେ ଆପଣମାନେ କ'ଣ କରିପାରିବେ, ରେଫର୍ ଆଣ୍ଡ୍ ୟର୍ନ ପ୍ରୋସେସ୍ରେ ଇନକମ୍ କରିପାରିବେ, ଏବଂ କିଛି ୱାର୍କ କରି ମଧ୍ୟ ସେଥିରେ ଇନକମ୍ କରିପାରିବେ। ଏଥିରେ ସବୁଠୁ ବଢ଼ିଆ ସୁବିଧା ରହିଛି, ବ୍ୟାଙ୍କ ଟ୍ରାନ୍ସଫର୍ ରହିଛି, UPI ରହିଛି, ଏବଂ ପେଟିଏମ୍ ମଧ୍ୟ ଟ୍ରାନ୍ସଫର୍ ରହିଛି। ଯଦି ମିନିମମ୍ 55 ହୋଇଯାଉଛି, ଆପଣମାନେ ୱିଡ୍ରଲ୍ ମାରିପାରିବେ। ଏବେ ରିସେଣ୍ଟଲି 50 ଆପଣମାନଙ୍କର ୱିଡ୍ରଲ୍ ବୋନସ୍ ରହିଛି। ଆପଣମାନେ ଯଦି ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ତଳେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣମାନେ ଆମର ରେଫରାଲ୍ କୋଡ଼୍କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟଲି ଆପଣମାନଙ୍କୁ 50 ରେଫରାଲ୍ ବୋନସ୍ ବି ମିଳିଯିବ। ତେବେ ଏଠି ମୁଁ ଆପଣମାନଙ୍କୁ ଆମର ରେଫରାଲ୍ କୋଡ଼୍ଟିକୁ ମେନ୍ସନ୍ କରାଇ ନେଇଛି, ଯାହାକୁ ଆପଣମାନେ ଚେକ୍ କରିପାରିବେ, ଏବଂ ଏଇ ଯେଉଁ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିସାରିଲା ପରେ ଲଗ୍ଇନ୍ କରିବେ ବା ରେଜିଷ୍ଟ୍ରେସନ୍ କରିବେ, ଆମର ରେଫରାଲ୍ କୋଡ଼୍ ପକାଇକି ରେଜିଷ୍ଟ୍ରେସନ୍ କରିବେ, ଯାହାଦ୍ୱାରା ଆପଣମାନେ 50 ବୋନସ୍ କଏନ୍ ପାଇପାରିବେ। ତେବେ ଚାଲନ୍ତୁ ଜାଣି ରଖିବା ଆଜିର ଏଇ ଜବ୍ର ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଅପଡ଼େଟ୍ ଅନୁସାରେ ଯେଉଁ ଅଫିସିଆଲି PDFଟି ଆସିଛି, ତାହା ଆପଣମାନଙ୍କର ନ୍ୟୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯେଉଁଟାକି ଅଲ୍ ଇଣ୍ଡିଆ ବେସିକ୍ରେ ନିଯୁକ୍ତି ରହୁଛି। ଏଠି ଆପଣମାନଙ୍କର ଟୋଟାଲ୍ ଉପରେ ଭ୍ୟାକେନ୍ସି ଡିଟେଲ୍ସଠୁ ଆରମ୍ଭ କରି କ'ଣ କ'ଣ ପୋଷ୍ଟର କ୍ୱାଲିଫିକେସନ୍ ରହିଛି, ତାକୁ ମଧ୍ୟ ମେନ୍ସନ୍ କରାଯାଇଛି। ଏମିତି ବି ଓଡ଼ିଶାରେ ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି ଦେବାକୁ ମିଳୁଛି। ଯଦି ଆପଣମାନେ ଏହି ଆପ୍ଲିକେସନ୍ ଏହି PDFଟିକୁ ଡାଉନଲୋଡ଼୍ କରିବେ, ତାହେଲେ ଏଠି ଆପଣମାନଙ୍କୁ ଦେଖିବାକୁ ମିଳୁଛି ଓଡ଼ିଶାର ରିକ୍ରୁଟମେଣ୍ଟ, ଯେଉଁଟାକି ଓଡ଼ିଶାରେ 20 ପୋଷ୍ଟର ଭ୍ୟାକେନ୍ସି ରହିଛି। ଅଦର ଷ୍ଟେଟ୍ରେ ବି ଆପଣମାନେ ଆପ୍ଲାଏ କରିପାରିବେ, ଅଦର ଷ୍ଟେଟ୍ର ଭ୍ୟାକେନ୍ସି ଡିଟେଲ୍ସ ଏଠି ମେନ୍ସନ୍ କରାଯାଇଛି। ତେବେ ସିମ୍ପଲି ଆପଣମାନଙ୍କୁ ଏ PDFଟିକୁ ଡାଉନଲୋଡ଼୍ କରିବାର ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ଏ PDFଟି ଦେଖାଇବାର କାରଣ ଏହା ଯେ ବହୁତ ସାରା ପିଲା ଚିନ୍ତା କରୁଛନ୍ତି ଯେ ଯାହା ବି ଅପଡ଼େଟ୍ ଆସୁଛି ଫେକ୍ ଅପଡ଼େଟ୍, କିନ୍ତୁ ରିଅଲି ଅପଡ଼େଟ୍ ଏ ରହିଛି। ଆପଣମାନଙ୍କର PDF ବି ମେନ୍ସନ୍ କରାଯାଉଛି, ଅଫିସିଆଲ୍ ସାଇଟ୍ ବି ଦିଆଯାଉଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଡିଟେଲ୍ସ ଅପଡ଼େଟ୍କୁ ଆମେ ଆମର ଅଫିସିଆଲ ସାଇଟ୍ ମାଧ୍ୟମରେ ଜାଣିବା, ଏବଂ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିସାରିକି ଫର୍ମଟିକୁ ଆପ୍ଲାଏ ବି କରିବା। ସୋ ଫ୍ରେଣ୍ଡସ୍, ଗ୍ରାମୀଣ ଡାକ ସେବକ ପଦବୀ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ 650 ପୋଷ୍ଟ ପାଇଁ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାର ଭାଇ ଓ ଭଉଣୀମାନେ ଆବେଦନ କରିପାରିବେ, ଯେଉଁଥିରେ ସାଲାରି ଆପଣମାନଙ୍କୁ 30,000 ମିଳୁଛି, ଯଦି ଆପଣମାନେ ଏଥିରେ ରିକ୍ରୁଟମେଣ୍ଟ ପାଉଛନ୍ତି। ତେବେ ମୁଁ ପ୍ରଥମରୁ ଆପଣମାନଙ୍କୁ କହି ରଖିଛି, ଏଥିରେ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, ତାହା ଡିଫରେଣ୍ଟ ରହିଛି। ଆପଣମାନଙ୍କର ଏଥିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ ରହୁଛି। ଯଦି ସିମ୍ପଲି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଫର୍ମକୁ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ କ୍ରାଇଟେରିଆ ଏଠି 20 ବର୍ଷରୁ 35 ବର୍ଷର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। SC ST OBC କାଟେଗୋରିର ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି, ସେମାନେ ନିଶ୍ଚିତ ରୂପେ PDFଟିକୁ ଧ୍ୟାନ ଦେଇ ଦେଖି ରଖିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଭାଇ ଓ ଭଉଣୀମାନେ ଏହାକୁ ଆବେଦନ କରିପାରିବେ। ଏଠି ଅନଲାଇନ୍ ପ୍ରୋସେସ୍ ରହିବ, ଆପଣମାନେ ଫର୍ମଟିକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଅଫିସିଆଲି ସାଇଟ୍ ମାଧ୍ୟମରେ। ଆପ୍ଲିକେସନ୍ ଫିସ୍ ବାବଦରେ ଆପଣମାନଙ୍କୁ 700 ଆପ୍ଲିକେସନ୍ ଫିସ୍ ମଧ୍ୟ ଏଠି ପୈଠ କରିବାକୁ ପଡ଼ିବ। ତେବେ ଏହି ରିକ୍ରୁଟମେଣ୍ଟଟି ଆପଣମାନଙ୍କର 10/5/2022 ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଛି, ବା ଅଫିସିଆଲି ଆପଣମାନେ ଏହାକୁ 10/5/2022 ଆବେଦନ କରିବା ଆରମ୍ଭ ହୋଇସାରିଛି। ତେବେ 20/5/2022 ପୂର୍ବରୁ ଆପଣମାନେ ଫର୍ମକୁ ପକାଇ ପାରିବେ, କାହିଁକିନା ଶେଷ ତାରିଖ ରହିଛି
20/5/2022। तेज सिंपली आपण जब फर्म को अप्लाई करने को चाहती है डिस्क्रिप्शन चेक करूँ नोटिफिकेशन लिंक मिल जाए क्लिक करके आम पेज को आसपे पेज को आसिक स्क्रोल डाउन करेंगे तौक आसला देखिए अप्लाई लिंक रिंक मिल जाए जो रजिस्ट्रेशन और लॉगिन अपडेट रही चाहिए रजिस्ट्रेशन करके फर्म टी अप्लाए करेंगे नोटिफिकेशन जहाँ कि प्रथम मुझे देखे रखिले आपठी डाउनलोड करेंगे नोटिफिकेशन लिंक दि जाए ऑफिशियली वेबसाइट लिंक ये उपलब्ध ते फ्रेंड्स जदि यपर्यंत आपर टेलीग्राम को जॉइन करना ताले वीडियो डिस्क्रिप्शन चेक करूँ टेलीग्राम लिंक मिल जाए नत आम ऑफिशियली वेबसाइट को विजिट करूँ ये टेलीग्राम लिंक रही ऑफिशियली वेबसाइट www.naukri.in जहाँ मध्यम आम आपको डेली बेसिक गुरुत्वपूर्ण जॉब अपडेट प्रोवाइड कर नौ ते फ्रेंड्स ये थी संपूर्ण अपडेट टी ऑल इंडिया बेसिक आसवा ग्रामीण डाक सेवक पदवीर निजुक्ति इंडियन पोस्ट पेमेंट बैंक तरफ 650 पदवीर वैकेंसी विषय में यही जॉब अपडेट रे संपूर्ण रूपे जणाइ रखिले। सो फ्रेंड्स आशा करुच्चे ये अपडेट टी आपको निश्चित रूपे भल लगे भल लगी वीडियो को लाइक करेंगे सांगसाथी सहित सेयार करके जमार भूल ना जदि इयर्न करवाक चाहते किसी पैसा नीतिदिन खर्च तुलेबाक चाहते आपर्न इजी आप्लिकेसन को डाउनलोड करूँ वीडियो डिस्क्रिप्शन में लिंक दि जाए रेफराल कोड यूज करूँ और 50 फ्री बोनस आपजय करूँ। तो फ्रेंड्स ये संपूर्ण अपडेट टी आज वीडियो मध्यम तेज वीडियो की किपर लगे निश्चित रूपए कमेंट सेक्शन में कमेंट करके जनइबे भल पाइबा सुर लाइक शेयर और सब्सक्राइब करने को जमार भूलें ना देखा नेक्स्ट एपिसोड में से पर्यंत विदाय जय जगन्नाथ।